କାଳିଆର ଡୋରି ନ ଲାଗିଲା ପର୍ଯ୍ୟନ୍ତ କାଳିଆ ଦର୍ଶନ କରିବା ପାଇଁ କେହି ଯାଇପାରିବେ ନାହିଁ ସାଙ୍ଗମାନେ। ଏଇଟା ସତ କଥା ସାଙ୍ଗମାନେ। ତ ଆଜି ମୁଁ ବାଲେଶ୍ୱର ଛୁଆ ହେଇ ମଧ୍ୟ ଆଜି ପର୍ଯ୍ୟନ୍ତ ରେମୁଣାରେ ଥିବା ଇମାମିର ସେକେଣ୍ଡ ପୁରୀ ଜଗନ୍ନାଥ ମନ୍ଦିର କେବେ ବି ଯାଇପାରି ନାହିଁ। ବହୁତ ଥର ଯିବା ପାଇଁ ଚେଷ୍ଟା କରିଛି କିନ୍ତୁ କିଛି ନା କିଛି କାରଣରୁ ଅଟକି ଯାଇଛି। ତ ଫାଇନାଲି ମୋତେ ଆଜି ଜଗା ତାଙ୍କ ପାଖକୁ ଡୋରି ଲଗେଇ ଦେଇଛନ୍ତି ଆଉ ମୁଁ ଯାଇଛି ଜଗା ଦର୍ଶନ କରିବା ପାଇଁ। ତ ଆପଣ ସେପଟେ ଗୋଡ଼ ଧୋଇ ଦେଇ ପଳେଇ ଆସିଲି ଭିତରକୁ। ଭିତରେ ଏତେ ସୁନ୍ଦର ଡେକୋରେଟ୍ କରାଯାଇଛି, ବହୁତ ସୁନ୍ଦର ଦେଖାଯାଉଛି। ଆଉ ଗାର୍ଡ଼େନ୍ ମଧ୍ୟ ସେପଟରେ ଅଛି, ବହୁତ ସୁନ୍ଦର ଦେଖାଯାଉଛି। ଆଉ ଏଠାରେ ଗୋଟେ ପାଣି କୁଣ୍ଡ ଅଛି ଯେଉଁଥିରେ ପଇସା ପକାଉଛନ୍ତି ମାନସିକ କରି। ତ ଫାଇନାଲି ଏବେ ମନ୍ଦିରରେ ଆମେ ପହଞ୍ଚିଗଲୁ ଜଗା ପାଖକୁ। ତ ଜଗା ପାଖକୁ ଭିତରକୁ ଯାଇକି ଜଗା ଦର୍ଶନ କରିକି ପଳେଇ ଆସିଲୁ। ମନକୁ ବହୁତ ଶାନ୍ତି ଆଉ ଆନନ୍ଦ ଲାଗିଲେ। ହଁ ଆଙ୍କେ ସାଙ୍ଗମାନେ, ଏଠି ବି ଭିତରେ ଫୋନ୍ ଏଲାଉ ନାହିଁ ପୁରୀ ଭଳିଆ। ତ ପୁରୀରେ ଯେମିତି ସବୁ ଆହୁରି ଛୋଟ ଛୋଟ ମନ୍ଦିର ଅଛି ଜଗନ୍ନାଥ ମନ୍ଦିର ଚାରିପାଖରେ, ଏଠି ବି ମଧ୍ୟ ଚାରିଆଡ଼େ ଛୋଟ ଛୋଟ ଦେବାଦେବୀଙ୍କ ମନ୍ଦିର ସବୁ ଅଛି। ତ ଆମେ ଚାରିଆଡ଼େ ବୁଲିକି ଦେଖିଲୁ ଆଉ ସବୁଆଡ଼େ ଯାଇକି ଆଶୀର୍ବାଦ ନେଇକି ଜୁହାର ହେଲୁ। ଆଉ ଆପଣମାନେ କେଉଁମାନେ ମୋ ଭଳି ବାଲେଶ୍ୱର ଛୁଆ ହୋଇ ମଧ୍ୟ ଏତେ ପର୍ଯ୍ୟନ୍ତ ଇମାମି ପୁରୀ ମନ୍ଦିର ଆସିନାହାନ୍ତି, କାଳିଆ ତାକୁ ଡୋରି ନ ଲଗେଇଛି, କମେଣ୍ଟରେ ନିହାତି ଜଣାଇବେ ସାଙ୍ଗମାନେ। ରହୁଛି।